ବ୍ରିଟିଶର ଲୋକ ଭାରତ ମଧ୍ୟରେ କରୁଥିଲେ ରାଜନୀତି। ତାଙ୍କ ସାମ୍ରାଜ୍ୟରେ ଛିଡ଼ା ହେବା ପାଇଁ ନଥିଲା କାହାର ଶକ୍ତି। ରାଜା ମହାରାଜା କରି ସଂଗଠିତ ଏ ଭାରତ ମଧ୍ୟ ରହି, ଧନ ଓ ଦୌଲତ ଯାହା ସବୁ ଥିଲା ନେଲା ତା ଦେଶକୁ ବହି। ଏ ଭାରତ ଲୋକ ପାଇ ବହୁ ଦୁଃଖ କଷ୍ଟରେ କାଟିଲେ ଦିନ। କ'ଣ କରିବେ କିପରି ରହିବେ ହଜିଲା ତାଙ୍କର ଜ୍ଞାନ। ଦେଖେ ଅନ୍ୟାୟ ପ୍ରଭୁ ଦୟାମୟ ହୁଇଣ ମାନବ ରୂପ। ଆସିଲେ ମର୍ତ୍ତେ ଶ୍ରୀ ଅରବିନ୍ଦ ନାମେ ଧରି ତାଙ୍କ ଅପରୂପ। କଲିକତା ଠାରେ କୃଷ୍ଣ ଧନ ଘରେ ହୋଇଲେ ଯାଇ ଜନ୍ମ। କୃଷ୍ଣ ଧନ ବାବୁ କରିଥିଲେ ତାଙ୍କୁ ଜୀବନର ଗଣ୍ଠି ଧନ। 7 ବରଷରୁ ବିଲାତିକୁ ଗଲେ ପାଠ ସେଠି ପଢ଼ିବାକୁ। 14 ବରଷ ପାଠ ପଢ଼ି ସେଠି ଆସିଲେ ଜନ୍ମଭୂମିକୁ। ତାଙ୍କ ପରାକ୍ରମ ଲେଖା ଲେଖି ସବୁ ଶୁଣିଣ ବ୍ରିଟିଶ ଜାତି। ଥର ଥର ହୋଇ ଘୂରିଲେ ଯେ ସେହି ଭ୍ରମିଲା ତାଙ୍କର ମତି। ଶ୍ରୀ ଅରବିନ୍ଦଙ୍କୁ ଧରି ନେଲେ ଆସି ଆଲିପୁର ବନ୍ଦୀଶାଳା। ବନ୍ଦୀଶାଳା ହେଲା ବାସୁଦେବ ଲୀଳା, ଭାରତ ସ୍ୱାଧୀନ ହେଲା। ପ୍ରଭୁ ପରାତ୍ପର ପରମ ଈଶ୍ୱର ଗଢ଼ିଲେ ନୂଆ ଭାରତ। ରୂପାନ୍ତର ପାଇଁ ଆଣିଲେ ବିଶ୍ୱେ ମହାଶକ୍ତି ମାତୃମନ୍ତ୍ର। ତାଙ୍କ ପରି ଆଉ ରହିଅଛି କିଏ ଏହି ସାରା ଜଗତରେ। ସକଳ ଜୀବଙ୍କୁ କରିଛନ୍ତି ଦୟା ରହିନ ସର୍ବଘଟରେ। ତାଙ୍କ ଶ୍ରୀଚରଣେ ରହୁ ମୋ ଜୀବନ କରୁଛି ତାଙ୍କୁ ଜଣାଣ। ତାଙ୍କ ବିନା ଆଉ କିଛି ନାହିଁ ମୋର ସେହି ମୋର ସର୍ବୋତ୍ତମ। ତାଙ୍କ ବିନା ଆଉ କିଛି ନାହିଁ ମୋର ସେହି ମୋର ସର୍ବୋତ୍ତମ।